କୋଉଠି ହାତ ମାରିଥିବୁ ଆମ ଭଳିଆ ଟୋକା ରାତି ଅଧରେ ଯିବେ ଏ ଭଳିଆ ଝିଅକୁ ଦେଖିବେ ପୁଣି ଗୋଡରେ ହାତ ମାରିବେ ଲାଇନ ଗ୍ୟାସ ବେଗ ଲାଇନ ଗ୍ୟାସ ନହେଲେ ଅବସ୍ଥା ଢିଲା କରିଦେବି ମତେ ଲାଜ ମାଡୁଛି ଆରେ କିଏ ତମେ ପ୍ରିୟ ଆସିଲ ମ୍ୟାଚ୍ କଲାନି ଆଉ ବୟସ ଅଛି ବୟସ ଅଛି ଗାଡିରେ ପିଲା ତମକୁ ଆଣ୍ଟି ଡାକିବି ଆରେ ଆଖରେ ଗୋଟିଏ ପାଖରେ ଗୋଟିଏ ଘରେ ତ ଗୋଟିଏ ପିଲା ଆଖରେ ଗୋଟିଏ ପାଖରେ ଗୋଟିଏ ଘରେ ତ ଗୋଟିଏ ପିଲା ତମକୁ କିଏ ଭଲ ଭାଇ ମ୍ୟାଡାମ ତମ ଇଞ୍ଜିନଟା ପୁରା ଢିଲା କଣ ହେଲା ମୁଁ ତିନିଟା ପିଲାର ମା ବୋଲି ଦେଖାଯାଉଛି ଲାଗୁଛି ତମ କଥା କହିବି ମୋ କଥା ତମେ ବି ଜାଣିଛ ଆଉ ସବୁ ଜାଣିଛି ହଉ ଆରେ କଦଳୀ ଭିତରେ କଦଳୀ କଦଳୀ ଉପରେ ଚୋପା କଦଳୀ ଭିତରେ କଦଳୀ କଦଳୀ ଉପରେ ଚୋପା ଏ ଭାଇକୁ ଦେଖିଲା ବେଳକୁ ମତେ ଯେମିତି ଲାଗୁଛି ଇଏ ନୁହଁ ପାଞ୍ଚଟା ଛୁଆର ଫୋପା ମାରି ଦେଲାନି ଗଲେ ହାରି ମ୍ୟାଡାମ ବାଗେଇ ମୋର ବି କଥା ଅଛି ଖାଲି ସଟର ଟେକିଲେ ଭାସୁ ଭାସୁକି ବାହାରିବ କଣ କହିଲ ମୁଁ ପାଞ୍ଚଟା ଛୁଆର ବୋପା ହଉ ହେଲି ତମ କଥା ମାନିଲି ପାଞ୍ଚଟା ଛୁଆର ବୋପା ହେଲା ପରେ ତଥାପି ଏମାନେ ଗର୍ବ ପାଞ୍ଚଟା ଛୁଆର ବୋପା ହେଲା ପରେ ତଥାପି ଏମାନେ ଗର୍ବ ଭାଇ ମାନେ ଆପଣ ଯା ଟେନସନ ନିଅନ୍ତୁ ସମସ୍ତେ ଅଛନ୍ତି ବୋଲି ମ୍ୟାଡାମ ଏମିତି ହଉଛନ୍ତି ସବୁଦିନ ପରେ ରାତିରେ ମୋ କାନରେ କହନ୍ତି ହେଇଟି ଆମର